ଆଜିର ରୋଷେଇ ମଟର ତରକାରୀ ମାନେ ଘୁଗୁନି ମ। ଏଇଟା ତ ବହୁତ ସିମ୍ପଲ୍। ମଟର ଆଉ ଆଳୁକୁ ଟିକେ ଲୁଣ ଦେଇ ସିଝେଇ ଦେଲି, ତାପରେ ମସଲା ଗୁଡ଼ାକ ଏକା ସାଙ୍ଗରେ ବାଟିଦେଲି। କଡ଼େଇରେ ତେଲ ଗରମ କରି ଫୁଟଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ମସଲା ସବୁ କଷିଦେଲି। ମସଲା କଷା ହେଇଗଲେ ମଟର ଆଉ ଆଳୁକୁ ଦେଇ ଟିକେ ଫୁଟେଇ ଦେଲେ ରେଡ଼ି ହେଇଯିବ ଘୁଗୁନି। ଯଦି ଘରେ ଇଡଲି ବନୁଛି, ଝିଅ ମୋର ପଚାରିବ, ମାମା ଆଜି ଘୁଗୁନି ବନେଇଛ ନା? ଇଡଲି ସାଙ୍ଗରେ ଘୁଗୁନି ଥିଲେ ଝିଅକୁ 2 ଗୁଣା ଭୋକ ହୁଏ। ଆଉ ଖାଲି ପଚାରୁଥିବ, ମାମା ଘୁଗୁନି ହେଲା ନା, ମାମା ଘୁଗୁନି ହେଲା ନା? ସେଥିପାଇଁ ଯେତେ ଶୀଘ୍ର ହେବ ସେତେ ତାକୁ କରିକି ଖାଇବା ଦେଇଦେଲେ କାମରୁ ଛୁଟି। ଘୁଗୁନିକି ନେଇକି ଆପଣଙ୍କର ମତାମତ କ'ଣ ଅଛି? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।